ଯେଉଁ କ୍ରିମିନାଲକୁ ବଡ଼ ବଡ଼ ପନିଶମେଣ୍ଟ ଦେବା। ସେ ଯିଏ ହଉନା କାହିଁ, ବୁଲିକି ଭିକ୍ଷା କରି ଆଣନ୍ତି, ସେମିତି ଆଙ୍କ ବଂଶ ବୁଡ଼ିଯାଉ। ଗାଈକୁ ହତ୍ୟା କରିଛି, ତା ବଂଶ ବୁଡ଼ିଯାଉ, ତା କୂଳ ବୁଡ଼ିଯାଉ, ଆଉ ତାର ଯୋଉ ରାଜନୀତି ଦଳ ବି ମଧ୍ୟ ବୁଡ଼ିଯାଉ। ନୂଆପଡ଼ା ଉପନିର୍ବାଚନ ସମୟରେ ଏତେ ମାତ୍ରାରେ ଗାଈ ମରିଯିବା, ବିଜେଡି କଂଗ୍ରେସଠୁ ଆରମ୍ଭ କରି ଯୋଉ ବିରୋଧୀ ଦଳ ଯୋଉ ମାନେ ପ୍ରେସ୍ ମିଟ୍ କରି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ର୍ୟାଲି କରିଥିଲେ, ସଭା କରିଥିଲେ, ସେ ସଭାରେ ଯୋଉ ବଳିଥିଲା ବଳକା ଖାଦ୍ୟ ବାହାରେ ଢାଳି ଦେବାରୁ ସେ ବଳକା ଖାଦ୍ୟ ଖାଇ ଏତେ ଏତେଟି ଗାଈ ମରିଛନ୍ତି ଆଉ ଅନେକ ଗାଈ ଅସୁସ୍ଥ ହେଇଛନ୍ତି। ଇଏ ସିଧା ସିଧି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଗୋଟେ ଆରୋପ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ବାସ୍ତବରେ ସେଠି ଯଦି ବାହାରେ ଢଳା ହେଇଥିଲା, ସେଇ ଗାଈ ତାକୁ ଖାଇଛନ୍ତି କି ନାହିଁ, ଏଇଟା ପ୍ରମାଣ କାହା ପାଖରେ ଅଛି କି? ସପୋଜ ପଡ଼ିଆରେ ଢାଳି ଦେଇଛନ୍ତି ଖାଇବା, ତାକୁ ଖାଇଛି କି ଖାଇନେଇ ଗାଈ, କି ଗାଈ କ'ଣ ଖାଇଛି, କି ସେ ଖାଇବା ଢାଳିବା ପରେ ତା ସାଙ୍ଗରେ ବିରୋଧୀ ଲୋକ କେହି ତା ଦେହରେ ଷଡ଼ଯନ୍ତ୍ର କରିକି କିଛି ପକେଇଛନ୍ତି କି ଖାଇବାରେ, ଇଏ ମଧ୍ୟ ସନ୍ଦେହ ଘରରେ। ଗାଈଙ୍କୁ ପୋଷ୍ଟମର୍ଟମ କଲେ ଜଣା ପଡ଼ିଥାନ୍ତା ପଶୁ ବିଭାଗ ଯେ ଗାଈ କୋଉ କ'ଣ ପାଇଁ ମରିଛି। ଇଏ ଯୋଉ ବଳକା ଖାଦ୍ୟ ଖାଇ ମରିଛି ନା ସେ ଖାଇବାରେ କିଛି ବିଷ ଅଛି, ନା ଏତେ ମାତ୍ରାରେ ଗାଈ କାହାକୁ ଷଡ଼ଯନ୍ତ୍ର କରି କିଏ କାହାକୁ ବିଷ ବିଷ ଦେଇକି ମାରିଦେଇଛି, ଇଏ ପର୍ଦ୍ଦାଫାଶ ହେଇପାରନ୍ତା ଏଠି। କିନ୍ତୁ ଆମେ କଥାରେ କଥାରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଖାଦ୍ୟ ବଳିଥିଲା, ଖାଦ୍ୟଟିକି ଯୋଉ ବନ୍ଧୁମାନେ ସେଠି ତାଙ୍କର ତାଙ୍କର ଯୋଉ ନେତା, ଯୋଉ ଛୋଟ ଛୋଟ ନେତାମାନେ ଯୋଉମାନେ, ସେମାନେ ସେ ଖାଇବାକୁ କୁଣ୍ଡରେ ଗୋଟେ କିମ୍ବା ଗୋଟେ ଗୋଟେ ଜାଗାରେ ପୋତି ଦେବା କଥା। ବଳକା ଖାଦ୍ୟ ଲୋକ ବାଣ୍ଟିକି ନେଇଯାଆନ୍ତି। ଚାଉଳ ଯେତେ ଭାତ ବଳେ, ଦେଖିବେ ଗ୍ରାମାଞ୍ଚଳ ମାନଙ୍କରେ ଭୋଜିରେ ଭାତ ବଳିଲେ ଘରେ ଘରେ ହାଣ୍ଡି ହାଣ୍ଡି ଭାତ ନେଇଯାଆନ୍ତି, ଗୋଟେ ଭାତ ରହେ ନା। ତୋରାଣୀ ପାଇଁ ବାଲ୍ତି ଧରିକି ଲୋକ ଯାଆନ୍ତି। ଅଧିକ ଯେହେତୁ ତୋରାଣୀ ମିଳେ, ଯାହାର ପାଞ୍ଚ ସାତଟା ଗାଈ ଥାଏ, ସିଏ ତୋରାଣୀ ବାଲ୍ଟିଏ ପାଇଁ 2 ବାଲ୍ତି ନେଇ ଆସେ, କାରଣ ତା ଗାଈଟେ ତୋରାଣୀ ପିଇବ। ସେଠି ଯଦି ଏଭଳି କଥା ହେଇଛି, ଯଦି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଖାଇବା ବଳକା ଖାଦ୍ୟ ବଳିଥିଲା, ସେ ବଳିଥିଲା ଯୋଉ ଖାଦ୍ୟକୁ ସେଠି ଫୋପଡ଼ା ହେଲା କାହିଁକି? ଯିଏ ଫୋପାଡ଼ିଥିଲା ତାପରେ ଗୋଟେ କମ୍ ସେ କମ୍ ତାକୁ ଗୋଟେ ତାଗିଦ ଦରକାର। ଆଉ ସିଏ ହିଁ ଯଦି ଯଦି ଗାଈ ସେ ବଳକା ଖାଦ୍ୟ ଖାଇଥିବ, ଯଦି ନ ଖାଇଥିବ, ୟାକୁ ଷଡ଼ଯନ୍ତ୍ର କରାହେଇଥିବ। ଏହା ଗୋଟେ ପୋଲିସ ଇନଭେଷ୍ଟିଗେସନ ଆମେ ଚାହୁଁଛୁ। ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦରକାର। ଏତେ ମାତ୍ରାରେ ଗାଈ ମରିଗଲେ, ଯାହାର ଗୋଟେ ଗାଈ ଘରେ ମରିଛି, ତାର ଲୋକମାନେ କହୁଛନ୍ତି ଯେ ଆମେ ଏଥର ଦୀପାବଳି ମନେଇଲୁନୁ। କାହିଁକି ନା ଆମ ଘରେ ଶୋକର ଛାୟା। କାହିଁକି ନା ତାଙ୍କର ଯେହେତୁ ଯେହେତୁ ସେ ଯୋଉ ଗାଈଠୁ କ୍ଷୀର ମାଧ୍ୟମରେ ସେମାନେ ବଞ୍ଚୁଥିଲେ, ତାଙ୍କର ତ ମାନେ ରୋଜଗାର ଚାଲିଗଲା, ଗାଈଟେ ମରିଗଲା। ସରକାର ବର୍ତ୍ତମାନ ଯାହା ଘରେ ଗାଈ ମରିଛି ତାକୁ ଦେବେ କି? ମାନେ ସେ ଗୋମାତା, ଯୋଉମାନେ ଗୋମାତାକୁ ହତ୍ୟା କରିଛନ୍ତି, ତାଙ୍କୁ ସେଇଭଳି ଯେ ଦୋଷୀ ଯୋଉ କ୍ରିମିନାଲକୁ ବଡ଼ ବଡ଼ ପନିଶମେଣ୍ଟ ଦବା। ସେ ଯିଏ ହଉନା କାହିଁକି, ଯୋଉ ରାଜନୀତି ଦଳ ହଉନା କାହିଁକି, ଯଦି ଇଏ ଏଭଳି ଭୁଲ କରିଥାଏ, ତାହେଲେ ତାକୁ ଗୋଟେ ପନିଶମେଣ୍ଟ ଦରକାର। ଯଦି ପନିଶମେଣ୍ଟ ନ ଦିଆଯାଏ, ତାହେଲେ ଗୋମାତା ହତ୍ୟା, ଆମେ ତ ଗାଈଟେ ମରିଗଲେ ଘରେ ଦେଖିଛନ୍ତି ଦୌଡ଼ି ପକେଇ କେମିତି ଲୋକ ଦ୍ୱାର ଦ୍ୱାର ବୁଲିକି ଭିକ୍ଷା କରି ଆଣନ୍ତି, ସେମିତି ଆଙ୍କ ବଂଶ ବୁଡ଼ିଯାଉ। ସେ ଯୋଉ ରାଜନୀତି ଦଳ ହେଇଥାଉ, ଯିଏ ଏଭଳି ଭୁଲ କରିଛି, ଏତେ ମାତ୍ରାରେ ଗାଈକୁ ହତ୍ୟା କରିଛି, ତା ବଂଶ ବୁଡ଼ିଯାଉ, ତା କୂଳ ବୁଡ଼ିଯାଉ, ଆଉ ତାର ଯୋଉ ରାଜନୀତି ଦଳ ବି ମଧ୍ୟ ବୁଡ଼ିଯାଉ।